ହାଏ ସାଙ୍ଗମାନେ, ମୁଁ ଆପଣମାନଙ୍କୁ 6ଟି ବିଶ୍ୱକର୍ମା ମେଢ଼ ବୁଲେଇକି ଦେଖିବି। ଏଇଟା ଦେଖନ୍ତୁ, ପ୍ରଥମ ମେଢ଼ କେମିତି ଲାଗୁଛି କହିବେ। ଦେଖନ୍ତୁ, ପ୍ରଥମ ମେଢ଼ କେତେ ବଢ଼ିଆ ଲାଗୁଛି। ଭିତରେ ଦେବଶିଳ୍ପୀ ବିଶ୍ୱକର୍ମା ବସିଛନ୍ତି। ଏବେ ଦେଖିବେ, ଆଉ ଗୋଟେ ମେଢ଼ ବୁଲିବା। ବର୍ତ୍ତମାନ ଆଉ ଗୋଟେ ମେଢ଼ ପାଖକୁ ଯାଉଛୁ। ଆମେ 2 ନମ୍ବର ମେଢ଼ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। 2 ନମ୍ବର ମେଢ଼ଟି କେତେ ବଢ଼ିଆ ହେଇଛି ଦେଖନ୍ତୁ। ତାପରେ ଆମେ 3 ନମ୍ବର ମେଢ଼ ପାଖକୁ ଯିବା। 3 ନମ୍ବର ମେଢ଼ ଦେଖନ୍ତୁ, ଦେଖାହେଉଛି ଦୂରରୁ। ଗୋଟେ ପାଖରେ ଯାଇ ଦେଖିବା। ଦେଖନ୍ତୁ, ଏଇଟା ହେଉଛି 3 ନମ୍ବର ମେଢ଼। କେମିତି ଲାଗୁଛି? ଭଲ ଲାଗୁଛି ନିଶ୍ଚୟ। 4 ନମ୍ବର ମେଢ଼ ପାଖକୁ ଯିବା। 4 ନମ୍ବର ମେଢ଼ ପାଖକୁ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଆମେ 4 ନମ୍ବର ମେଢ଼ ପାଖରେ ପହଞ୍ଚିଛୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି 4 ନମ୍ବର ମେଢ଼ଟି। ସବୁଠାରୁ ଭଲ ଲାଗୁଛି ଏଇ ମେଢ଼ଟି ମୋତେ। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେଉଁ ମେଢ଼ଟି ଭଲ ଲାଗୁଛି। ଏଇଟା ହେଉଛି 4 ନମ୍ବର ମେଢ଼। ଦେଖନ୍ତୁ, ଏଇଟା ହେଉଛି 5 ନମ୍ବର ମେଢ଼। ଦେଖନ୍ତୁ, 5 ନମ୍ବର ମେଢ଼ଟି ଦେଖନ୍ତୁ, ପୁରା ତାଳ ପତ୍ରରେ ବନାଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ 5 ନମ୍ବର ମେଢ଼ଟି। ଆମେ ବର୍ତ୍ତମାନ ଚାଲିଲେ 6 ନମ୍ବର ମେଢ଼ ପାଖ। ଏଇଟା ହେଉଛି 6 ନମ୍ବର ମେଢ଼ଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି 6 ନମ୍ବର ମେଢ଼ଟି। ଆଉ ଯିବା, ଆପଣଙ୍କୁ କହିଥିଲି 6ଟା ମେଢ଼ ଦେଖେଇବି, କିନ୍ତୁ 7ଟା ମେଢ଼ ଦେଖାଉଛି। ଏଇଟା ହେଉଛି 7 ନମ୍ବର ମେଢ଼। ଦେଖନ୍ତୁ, କାମ ଚାଲିଛି। 7 ନମ୍ବର ମେଢ଼ଟି, ଆପଣଙ୍କୁ କେଉଁ ମେଢ଼ଟି ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ଭଲ ଲାଗୁଛି 7 ନମ୍ବର ମେଢ଼ଟି। ଦେଖନ୍ତୁ, ଜୟ ଜଗନ୍ନାଥ। କେଉଁ ମେଢ଼ଟି ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ।